ଆପଣଙ୍କ ନାଁ କ'ଣ? ମୋ ନାଁ ହେଉଛି ଅକ୍ଷୟ କୁମାର ମଳିକ। ଆପଣଙ୍କ ବାପାଙ୍କ ନାଁ? କୁଞ୍ଜ ବିହାରୀ ମଳିକ। ଆପଣଙ୍କର ବୟସ କେତେ? ବୟସ 50। 50। ଆଚ୍ଛା, ଆପଣଙ୍କ ବାପାଙ୍କ ନାଁ କୁଞ୍ଜ ବିହାରୀ ମଳିକ, ଆପଣଙ୍କ ନାଁ କ'ଣ କହିଲେ? ଅକ୍ଷୟ ମଳିକ। ଆଉ ଆପଣଙ୍କର ସ୍ତ୍ରୀ ନାଁ କ'ଣ? ଅନିତା ମଳିକ। ଆଚ୍ଛା, ଅନିତା ମଳିକର କ'ଣ ଘର ଆସିଛି? ଘର ଆସି 401 ନମ୍ବରରେ ଅଛି। 401 ନମ୍ବର। ଆଉ କାହାର ଘର ଆସିଛି? ଆଉ ଅଭୟ ମଳିକର ଅଛି 412। 412। ଅନିତା ମଳିକ 401। ଅଭୟ ମଳିକର 412। କେବେ ଦେଖିଲ? ମୁଁ 15 ଦିନ ତଳେ ଦେଖିଛି। କେଉଁଠି ଦେଖିଲ? ପଞ୍ଚାୟତ ଅଫିସରେ ମରା ହେଇଥିଲା। ଆଚ୍ଛା, ସେ ଘର ଆପଣ ନେବା ପାଇଁ ଚାହୁଁଛନ୍ତି? ଆଚ୍ଛା, ବର୍ତ୍ତମାନ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ଼ ତ BLWକୁ ଦେଇ ସରପଞ୍ଚକୁ ଦେଇ ଆପଣ ତାଙ୍କୁ କଥାବାର୍ତ୍ତା କରିବେ, ସେ ଆପଣଙ୍କୁ ଘର ଦେବେ। ମୁଁ ମହେନ୍ଦ୍ର ବାଇ ସୁକୁମାରୀ ବାଇର ସ୍ୱାମୀ ହେଲା, ମୁଁ ନିଜେ ଜଣେଇଲି ସରପଞ୍ଚ ବାବୁ ଏ ଲୋକର ଘର ତୁରନ୍ତ ଦିଆଯାଉ। ଏ ଲୋକ ବହୁତ ଗରିବ ଲୋକ ଅଟେ, ଏମାନଙ୍କର ଘର ନାହିଁ। ଆଉ ସେ ମୋତେ ଆସି ସକାଳୁ କହିଲା, ସେଥିପାଇଁ ମୁଁ ଆଙ୍କର ରେକର୍ଡ଼ିଂ କରି ମୁଁ ଆପଣଙ୍କୁ ପଠାଉଛି। ଆଙ୍କୁ ଯଥାଶୀଘ୍ର ଘର ଦିଆଯାଉ। ଧନ୍ୟବାଦ।